ଦିଲ୍ଲୀରେ ଠକେଇ କରିଥିବା ଜଣେ ଯୁବକକୁ ଭଦ୍ରକରୁ ଗିରଫ କରାଯାଇଛି, ଯାହାକି ଯୁବକ ଜଣକ ବିଭିନ୍ନ ଦାମୀ କମ୍ପାନୀ ନାଁରେ ଫେକ୍ ଆଇଡି କରି ଲକ୍ଷାଧିକ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ତେଣୁ ଯାଜପୁର ଜିଲ୍ଲା ବରୀ ଅଞ୍ଚଳର ରାଜେନ୍ଦ୍ର ମଲ୍ଲିକ ନାମକ ଜଣେ ଯୁବକକୁ ଗିରଫ କରାଯାଇଛି। ତେବେ ସେ ନିଜ ଶ୍ୱଶୁର ଘର ଭଦ୍ରକ ଧୂଷୁରୀ ଅଞ୍ଚଳରେ ଥିବାବେଳେ ଦିଲ୍ଲୀ ପୁଲିସର ଏକ ଟିମ୍ ଧୂଷୁରୀ ପୁଲିସର ସହାୟତାରେ ତାଙ୍କୁ ଗିରଫ କରିଥିଲା। ଏପରିକି ରାଜେନ୍ଦ୍ର ବିଭିନ୍ନ ନାମୀଦାମୀ କମ୍ପାନୀରେ ଫେକ୍ ଆଇଡି ଖୋଲି ଫ୍ଲାଇଟ୍ ଟିକେଟ୍ ମଧ୍ୟ ବୁକିଂ କରୁଥିଲେ। ଏଥିସହିତ ବିଭିନ୍ନ କମ୍ପାନୀରେ ଚାକିରି ବାହାରିଛି ଦର୍ଶାଇ ଆଗ୍ରହୀ ପ୍ରାର୍ଥୀଙ୍କଠାରୁ ଟଙ୍କା ଲୁଟୁଥିବା ଅଭିଯୋଗ ହୋଇଛି। ତେଣୁ ରାଜେନ୍ଦ୍ରକୁ ଗିରଫ ପରେ ଧୂଷୁରୀ ଥାନାକୁ ଅଣାଯାଇ ପଚରାଉଚରା ଜାରି ରହିଛି। अरे भाई तुम को कैसे नहीं चली कौन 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 एक कौन एक कौन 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 ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ।